ମୁଁ ହେଉଛି ସିରିଏଲ୍ ଭିଲିଆନ୍। ସିଡ଼ି ତଳେ ତେଲ ଆଉ କାଚ ବାଟି ପକାଇବା ହେଉଛି ମୋ କାମ। କାହିଁକିନା ଘରେ 50 ଜଣ ବି ଯିବା ଆସିବା କରନ୍ତୁ, କିନ୍ତୁ ସେଥିରେ ତ କେବଳ ହିରୋଇନ୍ ହିଁ ପଡ଼ିବ। ମୋର ଯେତେ ବି ଟ୍ୟାଲେଣ୍ଟ ଥାଉ, ଯେତେ ବି ପାଠ ପଢ଼ା ଥାଉ, କିନ୍ତୁ ସେ ସବୁକୁ ମୁଁ ଚୁଲିରେ ନିଆଁ ଲଗାଇ ଦେଇଛି। କାରଣ ମୋ ଜୀବନର ଗୋଟାଏ ହିଁ ଲକ୍ଷ୍ୟ, ହିରୋଇନ୍କୁ ବର୍ବାଦ କରିବା। ଗାଡ଼ିର ବ୍ରେକ୍ ଫେଲ୍ କରି ପାହାଡ଼ ତଳକୁ ଠେଲି ଖାଇବାର ବିଷ ମିଶାଇ ଲୋକମାନଙ୍କୁ ମାରିବା ହେଉଛି ମୋ କାମ। କିନ୍ତୁ ତଥାପି ପୋଲିସ ମୋତେ ଧରିପାରେନି, କାହିଁକି ନା ପୋଲିସ ଷ୍ଟେସନ ହେଉଛି ମୋ ବାପାର। କୁହନ୍ତି ନା, ଏ ଦୁନିଆରେ ସମସ୍ତଙ୍କର ଡୁପ୍ଲିକେଟ୍ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ମିଳନ୍ତିନି, କେବଳ ମୋତେ ମିଳନ୍ତି। ହିରୋ ହିରୋଇନ୍ର ଡୁପ୍ଲିକେଟ୍ କେବଳ ମୋତେ ହିଁ ମିଳନ୍ତି। ଆଉ ଯଦି ବି ନ ମିଳିଲେ, ମୋ ବାପାର ତ ଲବଙ୍ଗ ଜାହାଜ ଚାଲିଛି। ଏତେ ପଇସା ଅଛି ଯେ ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିଦେବି। ଆଉ ଯଦି ବି ନ କରିପାରିଲି, ହଲିଉଡ଼ରେ ମୋ ଦାଦା ରହୁଛନ୍ତି, ସେଠୁ ମୁଁ ମାସ୍କ ନେଇ ଆସିବି, ନିଜେ ପିନ୍ଧି ଦେଇକି ହିରୋଇନ୍ ଗେଟଅପ୍ ହେଇଯିବି। ଖାଲି ମୁହଁ ନୁହଁ, ତା ସହିତ ହାଇଟ୍ ଆଉ ଭଏସ୍ ବି ଚେଞ୍ଜ କରିପାରିବି। ମୁଁ ସିରିଏଲ୍ ହିରୋଇନ୍। ମୋ ଆଖିରୁ ଯେତିକି ଲୁହ ଝରେ, ସେତିକିରେ 50 ଖଣ୍ଡ ଗାଁର ଚାଷ, ବାସନ ମଜା ଆଉ ଲୁଗା ଧୁଆ କାମ ହେଇଯିବ। ମୁଁ ପଛେ 10ମ ଶ୍ରେଣୀ ଯାଏଁ ପଢ଼ିଥାଏ, କିନ୍ତୁ ମୁଁ ଓକିଲାତି କରିପାରିବି, ଅପରେସନ୍ କରିପାରିବି, ଦରକାର ପଡ଼ିଲେ CBI ବି ହେଇପାରିବି। ମୋତେ ଜାଳିଦିଅ, ମୋତେ ପାହାଡ଼ରୁ ଠେଲିଦିଅ, ମୋତେ ଖାଇବାରେ ବିଷ ଦେଇଦିଅ ପଛେ ମୁଁ ମରିବିନି। କାରଣ ବ୍ରହ୍ମା ମୋତେ ଅମର ବରଦାନ ଦେଇଛନ୍ତି। ମୋ ଝିଅ, ତା ଝିଅ, ତା ଝିଅ, ତା ଝିଅ ହେଇଗଲା ପରେ ବି ମୁଁ ବୁଢ଼ୀ ହୁଏନି। ସେଇଟା ମୋ ଜିନ୍ର ସ୍ପେଶିଆଲ କ୍ୱାଲିଟି। ଆଉ ମୋର ସବୁଠୁ ବଡ଼ କ୍ୱାଲିଟି ହେଲା, ମୋ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ମୁଁ ଜିଅନ୍ତା ଅବସ୍ଥାରେ ସ୍ୱର୍ଗ ମର୍ତ୍ତ୍ୟ ଚାରିଆଡ଼େ ଯାଇପାରେ। ଦରକାର ପଡ଼ିଲେ ମନ୍ଦିର ସାମ୍ନାରେ ନାଚି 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 ଠାକୁରଙ୍କୁ ଘର ଭିତରକୁ ବି ଆଣିପାରେ। ହଉ, ମୁଁ ଆସୁଛି, ମୋତେ ନାଗଲୋକ ବି ଯିବାର ଅଛି। ମୁଁ ହେଉଛି ସିରିଏଲ୍ ଶାଶୁ। ମୋ ପୁଅର, ସ୍ୱାମୀର, ଝିଅର ଯାହାର ବି ଆକ୍ସିଡେଣ୍ଟ ହଉ, ଯାହାର ବି ଦେହ ଖରାପ ହଉ, ଭୂମିକମ୍ପ ହଉ, ବାତ୍ୟା ବନ୍ୟା ଯାହା ବି ହଉ, ମୁଁ ସବୁଥିପାଇଁ ମୋ ବୋହୂକୁ ହିଁ ଦୋଷୀ କରେ। କାହିଁକି ନା ମୁଁ ଗୋଟେ ଶାଶୁ, ବୋହୂକୁ ଦୋଷ ଦେବା ମୋ କର୍ତ୍ତବ୍ୟ। ଆମର କୋଟି କୋଟି ଟଙ୍କାର କାରବାର ଅଛି, 10ଟା ବଙ୍ଗଲୋ ଅଛି, ତଥାପି ଆମ ଘରେ ଇନଭର୍ଟର ନାହିଁ। କାରଣ ମୋତେ ଅଯଥା ଖର୍ଚ୍ଚ ଭଲ ଲାଗେନି। ଲାଇନ୍ ଗଲେ ଆମେ ମହମବତୀ ଜାଳୁ। ଏଥିରେ ରେଷ୍ଟୁରାଣ୍ଟ ଖର୍ଚ୍ଚ ବି ବଞ୍ଚିଯାଏ, ଆଉ ଘରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ବି ହେଇଯାଏ। ପୁଅର ଡିଭୋର୍ସ କରି ଆଉ ଗୋଟେ ବାହାଘର କିଏ କରିବ? ସବୁଠୁ ସହଜ ଉପାୟ ହେଲା ଷଡ଼ଯନ୍ତ୍ର କରି ବୋହୂକୁ ମାରିଦିଅ। ଆଇନ ତ ଅନ୍ଧ, ସେ କିଛି ଦେଖିପାରିବନି। ହଁ, ଆମର 25ଟା କାର୍ ଅଛି, ହେଲେ ସେଥିରେ କ'ଣ ହେଲା? ବୋହୂର ଯଦି ଆକ୍ସିଡେଣ୍ଟ ହେବ, ତାହେଲେ ପୁଅ ତାକୁ ଟଲିରେ ହିଁ ବୋହିକି ହସ୍ପିଟାଲ ନେଇକି ଯିବ। କାରଣ ମୁଁ କହିଦେଇଛି, ଅଯଥାଟାରେ ପେଟ୍ରୋଲ ଖର୍ଚ୍ଚ କରିବନି। କ'ଣ କହିଲୁ? ସେ ପୋଡ଼ା ମୁହିଁ ପୂଜା ମୋ ସ୍ୱାମୀ ସାଙ୍ଗରେ ବୁଲୁଛି। ଶୁଣ, ସେମାନଙ୍କ ନଜର ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ, ସାଙ୍ଗେ ସାଙ୍ଗେ ଦଉଛି ନା। କ'ଣ କହିଲୁ? ସେ ପୂଜା ମୋ ସ୍ୱାମୀଙ୍କ ସାଙ୍ଗରେ ବୁଲୁଛି? ହଁ, ମୁଁ ଏବେ ଯାଇକି ପହଞ୍ଚୁଛି, ଏବେ। ପୂଜା, ତୁ କ'ଣ ଭାବିଛୁ ମୋଠୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେବୁ? ତୁ ଏ ସିନ୍ଦୁରର ଶକ୍ତିକୁ ଜାଣିନୁ, ଏ ମଙ୍ଗଳସୂତ୍ର ଆର ପବିତ୍ରତା ବିଷୟରେ କିଛି ଜାଣିଛୁ? ମୁଁ ଜାଣିଛି, ମୁଁ ଏଠି ଯେତେ ବି ଗପିକି ଲେଟ୍ କରିବି, ତମେମାନେ ଖସିକି ପଳେଇବ। କିନ୍ତୁ କ'ଣ କରିବି, ଏ ଘଟଣାକୁ ତ 50 ଏପିସୋଡ୍ ଯାଏଁ ଟାଣିବାକୁ ପଡ଼ିବ ନା। ତମେମାନେ ବୁଲ, ଯେତେ ପାରୁଛ ବୁଲ, ହୋଟେଲ ଯାଅ, ବାହାର ଯାଅ, କିନ୍ତୁ ଯେତେବେଳେ ବାହା ହେବାକୁ ଥିବ, ଠିକ୍ ସେଇ ସମୟରେ ମୁଁ ପହଞ୍ଚିବି ଆଉ ମୋ ସ୍ୱାମୀକୁ ତୋଠୁ ଛଡ଼େଇ ଆଣିବି। ହଉ, ମିନିମମ୍ ଅଧଘଣ୍ଟା ଲେଟ୍ ହେଇଯିବଣି, ମୁଁ ଯାଉଛି, ସେମାନଙ୍କୁ ଧରିବି। ହେ ଭଗବାନ, ଇଏ ତ ସମସ୍ତଙ୍କ ଖାଇବାରେ ବିଷ ମିଶାଉଛି। ମୋ ହାତରେ ଫୋନ୍ ଅଛି, କିନ୍ତୁ ମୁଁ ସୁଟିଂ କରିପାରିବିନି, କାହିଁକି ନା ମୁଁ ଯେତେବେଳେ ଧାଇଁ ଧାଇଁକି ତଳକୁ ଯାଉଥିବି, ସେଠୁ ଫୋନ୍ଟା ଗଳି ପଡ଼ିବ, ସବୁ ପ୍ରମାଣ ନଷ୍ଟ ହେଇଯିବ, ମୋତେ କେହି ବିଶ୍ୱାସ କରିବେନି। ଏ ପରିବାରକୁ ବଞ୍ଚିବାକୁ ହେଲେ ଏ ଖାଦ୍ୟକୁ ମୋତେ ନିଜେ ଖାଇବାକୁ ପଡ଼ିବ। ମୁଁ ହସ୍ପିଟାଲରେ ପଢ଼ିଲେ ଯାଇକି ମୋତେ ସମସ୍ତେ ଭଲ ବୋହୂ ବୋଲି କହିବେ। ହଁ ନା, କଥା ବି କହିବା ଭାରି କଷ୍ଟ ହେଉଛି। ନିଶ୍ୱାସ। ଆରେ କ'ଣ ହେଇଛି ମୋର? କାହିଁକି କାନ୍ଦୁଛ? ଖାଲି ତ 10ଟା ଗୁଳି ହିଁ ତ ବାଜିଛି ନା, ମୁଁ ଏତେ ଶୀଘ୍ର ମରିବିନି। କ'ଣ ଡକ୍ଟର କହୁଛନ୍ତି ମୁଁ ବଞ୍ଚିବିନି ବୋଲି? ଆରେ ଡକ୍ଟର କ'ଣ ସର୍ବଜ୍ଞ କି? ତମେ ଗୋଟେ କାମ କର, ହାତରେ କର୍ପୂର ଜଳେଇକି ହସ୍ପିଟାଲରେ ଯେଉଁଠି ମୂର୍ତ୍ତି ଅଛି ଠାକୁରଙ୍କର, ସେଠି ଜୋରେ ଜୋରେ ଗୀତ ଗାଇକି ନାଚ। ହସ୍ପିଟାଲରେ କେହି ଡିଷ୍ଟର୍ବ ହେବେନି, କେହି ତୁମକୁ ପାଟି କରିବେନି।
ଆଉ ଯଦି ମୁଁ ମରି ବି ଯାଏ ତାହେଲେ ଭଗବାନଙ୍କୁ ରିକ୍ୱେଷ୍ଟ କରିକି ତଳକୁ ପଳେଇ ଆସିବି, ନହେଲେ ସିରିଏଲ କାହା ମୁହଁ ନେଇକି ଚାଲିବ, ଅଡ଼ିଏନ୍ସ କାହାକୁ ଦେଖିବେ। ହଉ, ଗୋଟେ ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା, ମୁଁ ମରୁଛି। ମୁଁ ହଉଛି ହରର ମୁଭି ଭୂତ। ମୁଭିର ମେନ୍ କ୍ୟାରେକ୍ଟର ମୁଁ, କିନ୍ତୁ ମୁଁ ସବୁବେଳେ ଇଣ୍ଟରଭାଲ ପରେ ହିଁ ବାହାରେ, ଆଉ ସେତେବେଳେ ଯାଏ ଖଟ ତଳେ, କବାଟ ପାଖରେ, ମିରର ଭିତରେ ଲୁଚିକି ଥାଏ। ମୁଁ ତ ଭୂତ, ମୁଁ କାହିଁ ଡରିକି ଲୁଚିବି? ବଡ଼ ବଡ଼ କୁଣିଆ ପଣ୍ଡିତ କେହି ବି ମୋତେ ମାରିପାରନ୍ତିନି, କାହିଁକି ନା ମୁଁ ବହୁତ ପାୱାରଫୁଲ। କେବଳ ଜଣେ ସଚ୍ଚା ପ୍ରେମ କଲା ବାଲା ମୋତେ ମାରିପାରିବ। ଆଜିକା ଯୁଗରେ ବି ସଚ୍ଚା ପ୍ରେମ ଅଛି? ମୁଁ ମେଲ୍ ଭୂତ ହୁଏ କି ଫିମେଲ୍ ଭୂତ? ମୁଁ ତ ସବୁବେଳେ ହିରୋଇନ ଦେହରେ ହିଁ ଲାଗିଥାଏ। କାରଣ ଝିଅଙ୍କ ବଡି ତ ପବ୍ଲିକ ପ୍ରପର୍ଟି ନା, ତ ଭୂତମାନଙ୍କର ହେଲେ କ୍ଷତି କ'ଣ? ମୁଁ କେତେ ଗେଟଅପ୍ ନେଉଛି, କେତେ ଭୟଙ୍କର ଆକ୍ଟିଂ କରୁଛି, ତଥାପି ଲୋକମାନେ ହରର ମୁଭିକୁ କମେଡି ମୁଭି କାହିଁ କହୁଛନ୍ତି? ପ୍ଲିଜ ଟିକେ ଡର, ମତେ ଡର।